ତଥା ବରଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଜ୍ଞାନୀ ସୁଜ୍ଞାନୀ ମଣ୍ଡଳୀ ଏବଂ ମୋର ଶିକ୍ଷୟିତ୍ରୀଗଣ ଓ ମୋର ସହପାଠିନୀଗଣ ଓ ବଡ଼ ଭଉଣୀ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ଜାଣିବା ସଂସ୍କୃତି କ'ଣ। ସଭ୍ୟତା ଆଉ ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆଧ୍ୟାତ୍ମିକ ବିକାଶକୁ ସଂସ୍କୃତି କୁହାଯାଏ। ଶିଳ୍ପ, ସ୍ଥାପତ୍ୟ, କଳା, ସାହିତ୍ୟ, ଧର୍ମକୁ ନେଇ ସଂସ୍କୃତିର ସୃଷ୍ଟି। ଓଡ଼ିଶାର ସାହିତ୍ୟ, ସଙ୍ଗୀତ ଏବଂ ବିଭିନ୍ନ ଧର୍ମକୁ ନେଇ ମୌଳିକ କଳାପ୍ରିୟ ରୂପେ ଶତାବ୍ଦୀ ଶତାବ୍ଦୀ ବର୍ଷ ଧରି ପ୍ରତିଷ୍ଠା ପାଇ ଆସିଛି ଏଇ ଜଗନ୍ନାଥ ସଂସ୍କୃତି। ଆମର ଯେତେ ସଂସ୍କୃତି ରହିଛି, ସବୁଠାରୁ ଶ୍ରେଷ୍ଠ ସଂସ୍କୃତି କାହିଁକି ଜଗନ୍ନାଥ ସଂସ୍କୃତିକୁ କୁହାଯାଏ, ଆପଣମାନେ ମୋତେ କହିପାରିବେ? ଏଇଟା ମୋର ଆପଣଙ୍କ ପାଖରେ ପ୍ରଥମ ପ୍ରଶ୍ନ। ତେବେ ମୁଁ କହୁଛି, ଶୁଣନ୍ତୁ। ଆମର ଜଗନ୍ନାଥ ସଂସ୍କୃତିରେ ତ୍ୟାଗ ଅଛି, ଦୟା ଅଛି, କ୍ଷମା ଅଛି, ଉଦାରତା ଅଛି ଓ ସହନଶୀଳତା ଅଛି। ସେଥିପାଇଁ ଜଗନ୍ନାଥ ସଂସ୍କୃତିକୁ ଶ୍ରେଷ୍ଠ ସଂସ୍କୃତି କୁହାଯାଏ। ଯୁଗେ ଯୁଗେ ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଜନଜୀବନ ତଥା ଧାର୍ମିକ ପରମ୍ପରାକୁ ନିବିଡ଼ ଭାବରେ ସମୃଦ୍ଧି କରିଆସିଛି ଏବଂ ଆମ ସମାଜକୁ ସମୃଦ୍ଧ କରିବାରେ ଜଗନ୍ନାଥ ସଂସ୍କୃତିର ଅବଦାନ ଅନେକ ରହିଛି। ତେବେ ପ୍ରଥମେ ଜାଣିବା ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କେମିତି ହେଲା। ଆପଣ ସମସ୍ତେ ଜାଣିଥିବେ, ଶ୍ରୀକୃଷ୍ଣ ଦିନେ ନଦୀ କୂଳରେ ଏକା ବସିଥିଲେ। ଗୋଟେ ଶିକାରୀଟେ ତାଙ୍କ ପାଦର ବୁଢ଼ା ଆଙ୍ଗୁଠିକୁ ହରିଣର ଆଖି ଭାବି ତୀର ଭେଦ କରିଥିଲା। ସେଇ ତୀରଟି ଯାଇ ଶ୍ରୀକୃଷ୍ଣଙ୍କର ପାଦରେ ବାଜିଥିଲା। ଶିକାରୀଟି ତାର ଭୁଲ ବୁଝିପାରିଲା ଏବଂ କୃଷ୍ଣଙ୍କୁ କ୍ଷମା ମାଗିଲା। କୃଷ୍ଣ କହିଥିଲେ, ସେ ଶିକାରୀଟିକୁ କ୍ଷମା ପ୍ରଦାନ କରି ତାର ଶରୀରକୁ ଜଳାଇ ଦେବା ପାଇଁ ଶ୍ରୀକୃଷ୍ଣ ସେ ଶିକାରୀଟିକୁ ଅନୁରୋଧ କରିଥିଲେ। ଶିକାରୀଟି ଶ୍ରୀକୃଷ୍ଣଙ୍କ ଶରୀରକୁ ଜଳାଇ ଦେଲା, କିନ୍ତୁ ଯେତେ ଜଳାଇଲା ତାଙ୍କ ହୃଦୟଟି ଜଳିଲାନି। ହୃଦୟଟି କାହିଁକି ଜଳିଲାନି? କାରଣ ସେଇଟା ମାଂସ ନଥିଲା, ସେଇଟା ଗୋଟେ ବ୍ରହ୍ମ ପଦାର୍ଥ ଥିଲା। ସେ ସେଇ ବ୍ରହ୍ମ ପଦାର୍ଥକୁ କାଠରେ ବାନ୍ଧିକି ନଦୀରେ ଭସେଇ ଦେଲା। ପୁରୀର ରାଜା ବହୁତ ବଡ଼ ଭକ୍ତ ଥିଲେ। ସେ ସେଇ ବ୍ରହ୍ମ ପଦାର୍ଥ ବିଷୟରେ ସ୍ୱପ୍ନ ଦେଖିଲେ। ସେ ଚାହିଁଲେ କି ସେଇ ବ୍ରହ୍ମ ପଦାର୍ଥ ଦ୍ୱାରା ମୂର୍ତ୍ତି ସୃଷ୍ଟି କରିବେ, କିନ୍ତୁ କେହି ବି କାରିଗର ସେଇ ବ୍ରହ୍ମ ପଦାର୍ଥକୁ ନେଇ ମୂର୍ତ୍ତିଟି ସୃଷ୍ଟି କରିପାରିନଥିଲେ। ଶେଷରେ ବିଶ୍ୱକର୍ମା ନିଜେ ଆସିଲେ ଏବଂ ରାଜାଙ୍କୁ କହିଲେ, ମୋତେ 21 ଦିନ ପାଇଁ ସମୟ ଦିଅନ୍ତୁ ଏବଂ 21 ଦିନ ପାଇଁ ଗୋଟିଏ ଗୃହରେ ମୁଁ ବନ୍ଦ ହୋଇକି ରହିବି। 21 ଦିନ ପାଇଁ ମୁଁ ଆହାର କିମ୍ବା ପାଣିକୁ ଗ୍ରହଣ କରିବି ନାହିଁ। କିନ୍ତୁ ମହାରାଣୀଙ୍କର ସନ୍ଦେହ ବଢ଼ିଲା। ସେଥିପାଇଁ ସେ 14 ଦିନରେ ଗୃହର କବାଟଟିକୁ ଖୋଲି ଦେଇଥିଲେ। ସେ ଦେଖିଲେ ଯେ ବ୍ରହ୍ମ ପଦାର୍ଥ ମୂର୍ତ୍ତି ସୃଷ୍ଟି ହେଇଥିଲା, କିନ୍ତୁ ସେଇ ବ୍ରହ୍ମ ପଦାର୍ଥର ହାତ କିମ୍ବା ଗୋଡ଼ ନଥିଲା। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଆମ କୋଟି କୈବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥ, ଯାହାକି ଦ୍ୱାଦଶ ଶତାବ୍ଦୀରେ ତାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା। ତାପରେ ଆମେ ଜାଣିବା ଇତିହାସ ପୃଷ୍ଠରେ ଜଗନ୍ନାଥ ସଂସ୍କୃତିର ଭୂମିକା କ'ଣ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ମନୁଷ୍ୟଟେ ଜନ୍ମ ହୁଏ ଇତିହାସ ସୃଷ୍ଟି କରିବା, କିନ୍ତୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ନିଜେ ଜଣେ ଇତିହାସ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ଅନେକ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ବହୁତ କଷ୍ଟ ଏବଂ ଆକ୍ରମଣର ଶିକାର ହୋଇଛନ୍ତି। ଅନେକ ବର୍ଷ ଧରି ଜଗନ୍ନାଥ ଶ୍ରୀମନ୍ଦିରରେ ନଥିଲେ, କାହିଁକି ନା ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରିବା ପାଇଁ ଅତୀତରେ ବହୁବାର ପ୍ରଚେଷ୍ଟା କରାଯାଇଛି। ବର୍ଷ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ଉପରେ ଆକ୍ରମଣ ଏବଂ ବିଷାଦ ଭିତରେ, ଅସନ୍ତୋଷ ଭିତରେ ଅନେକ ବର୍ଷ ଧରି ତିଷ୍ଠି ରହିଛି ଏହି ଜଗନ୍ନାଥ ସଂସ୍କୃତି। ଓଡ଼ିଶାର ଇତିହାସ ଏବଂ ଜଗନ୍ନାଥ ସଂସ୍କୃତିରେ ଏଇ କଳା ଅନ୍ଧାର ହୋଇ ରହିଆସିଛି କଳା ପାହାଡ଼। କିଏ ଏଇ କଳା ପାହାଡ଼? କାହିଁକି ସେ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରିବାକୁ ଚାହୁଁଥିଲା? ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ଏବଂ ରତ୍ନ ଭଣ୍ଡାରର ଲୁଣ୍ଠନ ଯେଉଁ ମୁସଲମାନ ଆକ୍ରମଣକାରୀମାନେ କରିଥିଲେ, ତାଙ୍କ ମଧ୍ୟରୁ ଶ୍ରେଷ୍ଠ ହେଉଛି କଳା ପାହାଡ଼। ଓଡ଼ିଶାରେ 1541 ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବଙ୍କ ଦେହାନ୍ତ ପରେ ତାଙ୍କ ଉତ୍ତରାଧିକାରୀ ଭାବରେ ଶାସନ କରିଥିଲେ ମୁକୁନ୍ଦ ଦେବ। ତାଙ୍କ ସମୟରେ କଳା ପାହାଡ଼ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ। ଦିଲ୍ଲୀର ଶାସକ ଆକବରଙ୍କ ସହ ମୁକୁନ୍ଦ ଦେବଙ୍କର ଭଲ ବନ୍ଧୁତା ଥିଲା, କିନ୍ତୁ ଦିଲ୍ଲୀର ଶାସକ ଆକବରଙ୍କ ସହ ମୁକୁନ୍ଦ ଦେବଙ୍କର ଭଲ ବନ୍ଧୁତାକୁ ଦେଖି ସହି ପାରିନଥିଲେ। ସେଥିପାଇଁ ସେ ବଙ୍ଗର ଶାସକ ସୁଲେମାନ କରାରୀଙ୍କ ସହିତ ସନ୍ଧି କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ସେନାବାହିନୀର ମୁଖ୍ୟ ଥିଲା କଳା ପାହାଡ଼। କଳା ପାହାଡ଼ ଜାତିରେ ବ୍ରାହ୍ମଣ ଥିଲା, ତଥାପି ସେ କାହିଁକି ହିନ୍ଦୁ ଧର୍ମ ଉପରେ ଆକ୍ରମଣ କରିଥିଲା? ଏହା ମୋର ଦ୍ୱିତୀୟ ପ୍ରଶ୍ନ। ସୁଲେମାନ କରାନୀଙ୍କ ଝିଅକୁ ବିବାହ କରିବା ପାଇଁ କଳାପାହାଡ଼ ନିଜ ବ୍ରାହ୍ମଣ ଜାତିକୁ ପରିତ୍ୟାଗ କରି ମୁସଲମାନ ଧର୍ମକୁ ଗ୍ରହଣ କଲା। କିନ୍ତୁ ସେ ପୂର୍ବରୁ ହିଁ ଦୁଇଟି ପତ୍ନୀ ଗ୍ରହଣ କରିଥିଲା। ଯେତେବେଳେ ସେ ହିନ୍ଦୁ ଧର୍ମକୁ ପୁଣି ଥରେ ଯିବା ପାଇଁ ଚାହିଁଲା, ତାକୁ ସମାଜର ଲୋକମାନେ ଚାହିଁଲେ କି ତା ଧର୍ମ ପରିବର୍ତ୍ତନ କରିବା ପାଇଁ। ସେଥିପାଇଁ ସେ ପୁଣି ପୁରୀ ମନ୍ଦିରକୁ ଯାଇଥିଲା। କିନ୍ତୁ ବହୁତ ସମାଜସେବୀ ମାନେ ତାକୁ ମୁସଲମାନ ସମ୍ପ୍ରଦାୟର ଭାବି ତ ମନ୍ଦିରରୁ ପ୍ରବେଶ ନିଷେଧ କରିଥିଲେ। ସେହି ଦିନଠାରୁ ହିଁ ସେ ପୁରୀର ଶ୍ରୀମନ୍ଦିରକୁ ଘୃଣା କରିଲା ଏବଂ ହିନ୍ଦୁ ଧର୍ମକୁ ମଧ୍ୟ ଘୃଣା କରିଲା। ସେ ଅସହାୟ ହେଇ ନିଜର ଘରକୁ ଫେରି ଆସିଥିଲା। ସେହି ଦିନଠାରୁ ହିଁ ସେ ପୁରୀର ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆକ୍ରମଣ କରିବା ପାଇଁ ସ୍ୱପ୍ନ ଦେଖିଲା। କଳାପାହାଡ଼ର ଆକ୍ରମଣ ଯୋଗୁଁ ଶ୍ରୀ ବିଗ୍ରହମାନଙ୍କୁ ଚିଲିକାର ନିକଟବର୍ତ୍ତୀ ଛପଲିରେ ପାତାଳି କରାଯାଇଥିଲା। କିନ୍ତୁ ବିଶ୍ୱସ୍ତ ଗୁପ୍ତଚରଙ୍କ ଠାରୁ ଖବର ପାଇ ସେ କଳାପାହାଡ଼ ବିଗ୍ରହମାନଙ୍କୁ ହାତୀ ପିଠିରେ ଘୋଷାରି ନେଇ ଗଙ୍ଗା ନଦୀ କୂଳରେ ବିଗ୍ରହମାନଙ୍କୁ ଅଗ୍ନି ସଂଯୋଗ କରିଦେଇଥିଲା। ଏହି ଅର୍ଦ୍ଧ ଦଗ୍ଧ କଳେବରଙ୍କୁ ଗଙ୍ଗା ନଦୀରେ ଭସେଇ ଦେଇଥିଲା। କିନ୍ତୁ ଜୈନବ ବୈଷ୍ଣବର ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି ସେହି ଅର୍ଦ୍ଧ କଳେବରଙ୍କୁ ବ୍ରହ୍ମ ପଦାର୍ଥ ସଂଗ୍ରହ କରି କୁଜଙ୍ଗ ଗୁଡ଼ାଠାରେ ଅତି ଗୋପନୀୟ ଭାବରେ ରଖିଥିଲେ ଏବଂ ତାଙ୍କୁ ପୂଜା କରୁଥିଲେ। 1866ରୁ 1335 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, 1735 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କଳାପାହାଡ଼, କଲ୍ୟାଣ ମଲ୍ଲ, ଅହମ୍ମଦ ବେଗ, ଅସିମ ଖାନ, ମିର୍ଜା ଖୋରମ, ଏକ୍ରାମ ଖାନ, ମହମ୍ମଦ ତକି ଖାନ ମାରୁ ଭଳି ଅନେକ ମୁସଲମାନ ସମ୍ପ୍ରଦାୟ ମାନେ ଶ୍ରୀ ମନ୍ଦିରକୁ ଆକ୍ରମଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଯେଉଁ ପଟୁ ବି ବିପଦର ଆଶଙ୍କା ଆସିଲା, ଶ୍ରୀ ଜଗନ୍ନାଥ ଭକ୍ତଙ୍କୁ ପଛରେ ରଖି ନିଜେ ସାରଥି ସାଜିଲା। ଶେଷରେ ଜଗନ୍ନାଥଙ୍କର ମହିମା କୁହାଯାଏ କି ଯେଉଁଠି ଜଗନ୍ନାଥ ଅଛନ୍ତି, ସେଇଠି ରହସ୍ୟ ଅଛି। ତାଙ୍କ ଶକ୍ତି ଆଗରେ କୌଣସି ବି ଶକ୍ତି କାମ କରେ ନାହିଁ। ତଥାପି ସେ ସବୁଠି ଜିତନ୍ତି ନାହିଁ। କାହିଁକି ଜିତନ୍ତି ନାହିଁ? କାରଣ ସେ ଭକ୍ତ ଆଗରେ ହାରିବାକୁ ଭଲ ପାଆନ୍ତି। ସେ ହାରନ୍ତି କେବଳ ଭାବ ଆଗରେ, ଭକ୍ତି ଆଗରେ, ସରଳତା ଆଗରେ ଏବଂ ଉଦାରତା ଆଗରେ। ସବୁ କିଛି ଚାଲେ ତାଙ୍କରି ଇଚ୍ଛାରେ। ସେ ତାରନ୍ତି ବି ଆଉ ମାରନ୍ତି ବି। ଉଭୟ ତରିବା ଆଉ ମରିବାର ସତ୍ତାକୁ ଠାକୁର ନିଜ ମହାସତ୍ତାରେ ବିଲୀନ କରାଇ ନିଅନ୍ତି। ଦାରୁ ହୁଏ ଏଠି ଦାରୁ ବ୍ରହ୍ମ, ଶିଳା ହୁଏ ପୁଣି ଶାଳଗ୍ରାମ। ଭକ୍ତ ବତ୍ସଳ ଭାବଗ୍ରାହୀଙ୍କ ଆଶୀର୍ବାଦରେ ପଙ୍ଗୁଟିଏ ବି ଲଙ୍ଘିପାରେ ଗିରି। ଏକଥା ଅକାଟ ସତ୍ୟ ଯେ ଭକ୍ତର ଭଗବାନ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଜାତି ଧର୍ମକୁ ଭୁଲି ଯାଇ ପ୍ରଭୁ ନିଜେ ଆସନ୍ତି ଭକ୍ତଙ୍କ ପାଖକୁ ରଥରେ ବସି ଦର୍ଶନ ଦେବା ପାଇଁ। ସୁନାବେଶ, ନାଗାର୍ଜୁନ ବେଶ, ଅବକାଶ ବେଶ, ପଦ୍ମ ବେଶ, ପ୍ରଳାମ୍ବସୁର ବେଶ, ବଦ୍ଧ ବେଶ, କୂଳ କୃଷ୍ଣ ବଳରାମ ବେଶ, ନବାଙ୍କ ବେଶ, ଚାଚେରୀ ବେଶ, ଗଜ ଉଦ୍ଧାରଣ ବେଶ, ଶ୍ରାଦ୍ଧ ବେଶ, ବନଭୋଜି ବେଶ ଭଳି ଏବଂ ଶେଷରେ ରଘୁନାଥ ବେଶରେ ଲୋକାରଣ୍ୟ ପାଲଟେ ଶ୍ରୀକ୍ଷେତ୍ର। ଅନ୍ୟ ଗୋଟିଏ ମୁଖ୍ୟ କାରଣ ହେଉଛି ପଟ୍ଟଚିତ୍ର ଏବଂ ଓଡ଼ିଶୀ ନୃତ୍ୟ, ଯାହାକି ଜଗନ୍ନାଥ ସଂସ୍କୃତିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନା କରିଥାଏ ବିନା ବିନା କିଛି ପ୍ରଶ୍ନରେ। ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ସଂସ୍କୃତିକୁ ଯଦି ଆରମ୍ଭରୁ ଆମେ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନା କରିବା, ତେବେ ଶତାବ୍ଦୀ ଶତାବ୍ଦୀ ବର୍ଷ ପଳେଇବ, କିନ୍ତୁ ଜଗନ୍ନାଥଙ୍କର ମହିମା ସରିବ ନାହିଁ। କାହିଁକି ନା କୋଉଠି ପାଦ ନଥାଇ ଭକ୍ତ ପାଇଁ ରଥକୁ ଅଟକାଉଛନ୍ତି ତ ପୁଣି କୋଉଠି ହାତ ନଥାଇ ଭକ୍ତ ଆଗରୁ ନଡ଼ିଆ ବି ଲଉଛନ୍ତି। ଚଉ ବାହାକୁ ଖୋଲି ଚକା ଚକା ନୟନରେ ଅନେଇ ବସିଛନ୍ତି ଭକ୍ତର ଦୁଃଖ ବୁଝିବା ପାଇଁ। ଏବଂ ମୋର ଆଉ ଗୋଟିଏ ପ୍ରଶ୍ନ, 24, 22 ନା 21 ପାହାଚ? କେତୋଟି ପାହାଚ ରହିଛି? ସିଂହ ଦୁଆର ଯାଇ ଯେତେବେଳେ ମନ୍ଦିରକୁ ପ୍ରବେଶ କରାଯାଏ, ସେତେବେଳେ କୁହାଯାଏ 22 ପାହାଚ ହୁଏ। କାହିଁକି ନା ପିତାମାତା ମାନେ ଚାହାନ୍ତି ତାଙ୍କ ପିଲାକୁ ସେଇ 22 ପାହାଚରେ ଗଡ଼େଇ ଦେଲେ କୁଆଡ଼େ ସେମାନେ ଦୀର୍ଘଜୀଉ ହୁଅନ୍ତି। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କର ଶ୍ରୀଜୀଉ ପହଣ୍ଡି ବିଜେ ହୁଏ, ସେତେବେଳେ ତ ସେ 21 ପାହାଚ ଦେଇ ଆସିଥାନ୍ତି। ତେବେ 22 ପାହାଚ ହୁଏ କେମିତି? ଏହା ବି ହେଉଛି ତାଙ୍କର ଗୋଟେ ଅଲୌକିକ ରହସ୍ୟ। ଏହା ଏକ ଅଦ୍ଭୁତ ରହସ୍ୟ ବା ଜଗନ୍ନାଥଙ୍କ ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଐତିହ୍ୟ, ପରମ୍ପରା, ଧାର୍ମିକ ବିଶ୍ୱାସ ହେଉଛି ଏଇ 22 ପାହାଚ। ଏଇଠି ଅଛି ବ୍ରହ୍ମଲୋକ, ପିତୃଲୋକ, ଧ୍ରୁବଲୋକ, ଅଷ୍ଟ ବୈକୁଣ୍ଠ। ଏଠାରେ ପିଣ୍ଡଦାନ, ଅନ୍ନଦାନ ଏବଂ ବସ୍ତ୍ରଦାନ କଲେ ମହାପୁଣ୍ୟ ହୁଏ ବୋଲି ବିଶ୍ୱାସ କରାଯାଏ। ଏକଥା ମୁଁ କହିବିନି ଯେ ଜଗନ୍ନାଥ, ଏକଥା ମୁଁ କହୁନି, ଏକଥା ଜଗନ୍ନାଥ ସଂସ୍କୃତି। ସଂସ୍କୃତି କହୁଛି। 22 ପାହାଚରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ବେଳେ ଅବସ୍ଥିତ ସେଠି ପିତୃଶିଳା ନିକଟରେ ପିତୃପୁରୁଷ ଗଣ, ଯମଶିଳା ନିକଟରେ ଯମଦୂତ ଗଣ ଏବଂ ଚିତ୍ରଗୁପ୍ତ ଗଣ, 33 କୋଟି ଦେବଦେବୀ, ଗନ୍ଧର୍ବ, କିନ୍ନର, ଦେବନର୍ତ୍ତକୀ ସମସ୍ତେ ଉପସ୍ଥିତ ଥାନ୍ତି କେବଳ ସେଇ ଚକା ଚକା ଆଖିରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ପଞ୍ଚରସ, ତ୍ରିଶକ୍ତି, ତ୍ରିଗୁଣର ସମାହାର ହେଉଛି ଏଇ 22 ପାହାଚ, ଯାହାକି 22 ପାହାଚ ରୂପେ ପରିଚିତ। କିନ୍ତୁ ଏଠି ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିବା ମୋର ସାର୍ଙ୍କୁ ଗୋଟିଏ ପ୍ରଶ୍ନ, ସାର୍, ସତରେ ତାହା 22 ନା 21 ପାହାଚ? ଏହାର ଉତ୍ତର ଆପଣ ମୋତେ ଦେବେ ବୋଲି ମୁଁ ଦୃଢ଼ ବିଶ୍ୱାସ ରଖିଛି। ଶେଷରେ କହିବି ଜଗନ୍ନାଥଙ୍କ ରହସ୍ୟ। ରହସ୍ୟ ଦେବତା ଭାବରେ ଯେଉଁ ଅଲୌକିକତା ପାଇଁ ବିଶ୍ୱ ବନ୍ଦନୀୟ ହୋଇ ଆସିଛନ୍ତି ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଅଲୌକିକତା ଜାଣିବା ପାଇଁ ବୈଜ୍ଞାନିକମାନେ ବି ମଧ୍ୟ ହାତ ଟେକି ଦେଇଛନ୍ତି। ତାଙ୍କର 10ଟି ରହସ୍ୟ ରହିଛି। କେଉଁଠି ପବନର ଓଲଟା ଦିଗରେ ଉଡ଼ୁଥାଏ ଧ୍ୱଜ ତ ପୁଣି କେଉଁଠି ଏତେ ବଡ଼ ମନ୍ଦିରର ଛାଇ ପଡ଼େ ନାହିଁ, କେଉଁଠି ମନ୍ଦିର ଉପରେ ପକ୍ଷୀ ଉଡ଼ାନ୍ତି ନାହିଁ, ପୁଣି ତ କେଉଁଠି ବିଶ୍ୱର ସବୁଠୁ ବଡ଼ ରୋଷେଇ ଘର ରୂପେ ପରିଚିତ, କେଉଁଠି ପବନର ଦିଗ ସବୁବେଳେ ବଦଳୁଥାଏ ତ ପୁଣି କେଉଁଠି ସମୁଦ୍ରର ଧ୍ୱନି ମନ୍ଦିରକୁ ଶୁଭେନି, କେଉଁଠି ରୂପ ବଦଳାଉଥିବା ମୂର୍ତ୍ତିଟିଏ ଥାଏ ତ ପୁଣି କେଉଁଠି ବିଶ୍ୱର ସବୁଠୁ ବଡ଼ ଯାତ୍ରା ହେଉଥାଏ ଏବଂ ଶେଷରେ ସ୍ୱର୍ଗଦ୍ୱାର ହେଉଛି ଏହାର ଏକ ବିଶେଷ ଆକର୍ଷଣ। ସଂସ୍କୃତି ଏବଂ ନୈବେଦ୍ୟ ବିଚିତ୍ର ହେଉଛି ଏହି ନୈବେଦ୍ୟ। ଅନ୍ୟ ଦେବାଦେବୀଙ୍କ ପାଖରେ ସମର୍ପିତ ଭୋଗକୁ ପ୍ରସାଦ କୁହାଯାଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ଭୋଗକୁ ପ୍ରସାଦ କୁହାଯାଏ ନାହିଁ, ମହାପ୍ରସାଦ କୁହାଯାଏ। ଯଦି ଆମେ ଜଗନ୍ନାଥ ସଂସ୍କୃତିକୁ ସଠିକ ଭାବରେ ଅନୁଧ୍ୟାନ କରିବା, ତେବେ ଜଗନ୍ନାଥଙ୍କୁ ପୂର୍ବରୁ 435 ପ୍ରକାର ଭୋଗ ନିବେଦିତ କରାଯାଉଥିଲା। ସମୟକ୍ରମେ ତାହା 150 ପ୍ରକାର ଭୋଗରେ ପରିଣତ ହେଲା, କିନ୍ତୁ ବର୍ତ୍ତମାନ ତାଙ୍କୁ 56 ପଉଟି ଭୋଗ ଦିଆଯାଉଛି। ଯଦି ସଂସ୍କୃତିକୁ ସଠିକ ଭାବରେ ଅନୁଧ୍ୟାନ କରିବା, ତେବେ ଆମେ ଜାଣିପାରିବା ଯେ ସେଇ 56 ପଉଟି ଭୋଗର ନାମ କ'ଣ। ଅନ୍ନ, ଡାଲି, ଡାଲମା, ମହୁର, ଶାଗ, ବେସରକୁ ବାଦ ଦେଇଦେଲେ ଆହୁରି 56 ପ୍ରକାର ଭୋଗ ଅଛି। ସେ ଭୋଗ ହେଉଛି ଅଟକାଳି, ଆମୁଲ, ଆରିସା, ଏଣ୍ଡୁରି, କଦମ୍ବା, କାକରା, କାନ୍ତି, କେଳା, ଖଇରଚୂଳ, ଖଜା, ଫୁଲିଆ, କୁରୁଜାତକ, ପାରିଜାତକ, ମେଣ୍ଢା ସିଂଘିଆ, ଚକଟା, ଚିତଉ, ଚକୁଳି, ଗଜା, ଗଇଁଠା, ଗୋଟାଳି, ଖେଚୁଡ଼ି, ଖୁରୁମା, ଖିରିସା, ଖିରି, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଚକଟା, ତାକୁଆ, ଡାଳିମ୍ବ, ଚକା ଅବସର, ତ୍ରିପୁରା, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜା, ମଣ୍ଡା, ରାଧାବଲ୍ଲଭ, ମନୋହରି, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ରସାବଳି, ଲଡ଼ୁ, ରାଧାବଲ୍ଲଭ, ଲହୁଡ଼ି ଖିଆ, ଲକ୍ଷ୍ମୀବିଳାସ, ସରସ୍ୱତୀଆ ଏବଂ ସର୍ବଶେଷରେ ପୋଡ଼ପିଠା। ମନୁଷ୍ୟ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗା ସହ ସଂଯୁକ୍ତ, କାହିଁକି ନା ଭକ୍ତର ଭଗବାନ ହେଉଛନ୍ତି ଜଗା। ଜଗନ୍ନାଥ ସଂସ୍କୃତି ବିଷୟରେ ଯେତେ ବି ଜାଣିଲେ ବି କମ୍ ହୋଇଥାଏ। ଏହି ସଂସ୍କୃତି ବିଷୟରେ ଜାଣିବା ପାଇଁ ମନୁଷ୍ୟକୁ ଗୋଟିଏ ଜନ୍ମ ନୁହଁ, ସାତ ଜନ୍ମ ନେଲେ ବି ସେ ସଂସ୍କୃତିକୁ ସଠିକ ଭାବରେ ଜାଣିପାରିବନି। ଶେଷରେ ଗୋଟିଏ କଥା କହିବି, ଫନି ଯେ କୋରୋନା ଶ୍ରୀକ୍ଷେତ୍ରକୁ ଉଜାଡ଼ି ଦେଲା, ପରସ୍ତ ପରସ୍ତ ହୋଇ ଅବିଶ୍ୱାସନୀୟ ବିକାଶର ବାଟ ଖୋଲିଗଲା। ଯେଉଁ ପଟୁ ବିପଦର ଆଶଙ୍କା ଆସିଲା, ଭକ୍ତଙ୍କୁ ପଛରେ ରଖି ନିଜେ ସାରଥି ସେ ସାଜିଲା। ସଂସ୍କୃତି, ଭକ୍ତି, ନୈବେଦ୍ୟ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର। ଆଷାଢ଼ ମାସେ ସାଙ୍ଗ ମେଘ ଘଡ଼ଘଡ଼ି, ବାହାରିଲେ ପ୍ରଭୁ ନନ୍ଦୀ ଘୋଷ ଚଢ଼ି। ଲକ୍ଷ୍ମୀଙ୍କୁ ନ ନେବାରୁ ସେ ଅଭିମାନ କଲେ, ପୁଣି ରସଗୋଲା ଖୁଆଇ ମାନଭଞ୍ଜନ କଲେ। 12 ବରଷ ଯାଏଁ ପ୍ରଭୁ ଦରିଦ୍ର ଯେ ହେଲେ, ନାରୀର ମହତ୍ଵକୁ ବିଶ୍ୱ ବ୍ରହ୍ମାଣ୍ଡରେ ଜଣାଇଲେ। ଶ୍ରୀକ୍ଷେତ୍ରରେ ଅଟେ ସବୁ କିଛି ବଡ଼, ବଡ଼ ଦାଣ୍ଡ, ବଡ଼ ଦେଉଳ, ପୁଣି ବଡ଼ ଯେ ଠାକୁର। ଲକ୍ଷେ ଲକ୍ଷେ ପ୍ରଶ୍ନର ଉତ୍ତର ଏକା ସେହି ଜଗା, କି କହିବି ସଖୀ ଆଉ ସେହି ରସିକିଆ କଥା। ଏତିକି କହ, ଧନ୍ୟବାଦ।